ବର୍ତ୍ତମାନର ବଡ଼ ଖବର ବିହାର ଟ୍ରେନ୍ ଦୁର୍ଘଟଣା ରେଳ ଟ୍ରାକ୍ରୁ ବାହାରିଲା ଟ୍ରେନ୍ ବଗି। ସୁପରଫାଷ୍ଟ ଟ୍ରେନ୍ରେ ତିନୋଟି ବଗି ଲାଇନ୍ଚ୍ୟୁତ। ବକ୍ସର ଜିଲ୍ଲାର ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ୍ର ତିନୋଟି ବଗି ଲାଇନ୍ଚ୍ୟୁତ। ବିହାର ବକ୍ସର ଜିଲ୍ଲାର ରଘୁନାଥପୁରଠାରେ ଏକ ବଡ଼ ଦୁର୍ଘଟଣା। ଦୁର୍ଘଟଣାରେ କ୍ଷୟକ୍ଷତି ବାବଦରେ କିଛି ଜଣାପଡ଼ିନାହିଁ, କିନ୍ତୁ ଯେହେତୁ ତିନୋଟି ବଗି ଲାଇନ୍ଚ୍ୟୁତ ହୋଇଛି, ଏହି ଟ୍ରେନ୍ଟି ଆନନ୍ଦପୁର ଆସୁଥିବା ସମୟରେ ଘଟିଛି ଏକ ବଡ଼ ଦୁର୍ଘଟଣା। ବକ୍ସର ଜିଲ୍ଲାର ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ୍ର ତିନୋଟି ବଗି ଲାଇନ୍ଚ୍ୟୁତ। ବର୍ତ୍ତମାନର ବଡ଼ ଖବର, ଟ୍ରେନ୍ ଦୁର୍ଘଟଣାରେ କ୍ଷୟକ୍ଷତି ବାବଦରେ କିଛି ଜଣାପଡ଼ିନାହିଁ, କିନ୍ତୁ ଯେହେତୁ ତିନୋଟି ବଗି ଲାଇନ୍ଚ୍ୟୁତ ହୋଇଛି, ଆଶା କରାଯାଉଛି କି ବହୁତ କ୍ଷୟକ୍ଷତି ହୋଇଛି ବୋଲି, ଯାହା ବର୍ତ୍ତମାନର ବଡ଼ ଖବର। ବିହାର ବକ୍ସର ଜିଲ୍ଲାର ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ୍ର ତିନୋଟି ବଗି ଲାଇନ୍ଚ୍ୟୁତ। ଏହି ଦୁର୍ଘଟଣାଟି ଘଟିଛି ରଘୁନାଥପୁରଠାରେ।